ଆଜି ଭିଡିଓଟି ଖାସ କରିନି ଓଡ଼ିଶାର ସବୁ ଭାଇ ଓ ଭଉଣୀ ମାନଙ୍କ ପାଇଁ। ଯଦି ଆପଣ ମାନେ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ଏଇ ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇ 10 ଦିନ ଭିତରେ ପାଖାପାଖି 7-8 ଜଣ ଲୋକଙ୍କୁ ସାପ କାମୁଡ଼ାରେ ମୃତ୍ୟୁବରଣ କଲେ। ଆପଣ ମାନେ ଫଟୋରେ ଯୋଉ ଝିଅଟିକୁ ଦେଖୁଛନ୍ତି, ଏଇ ଝିଅଟିର ବୟସ ହଉଛି ମାତ୍ର 16 ବର୍ଷ। ବଡ ଦୁଃଖର ବିଷୟ ଯେ ଏଇ ଝିଅଟି ଆଉ ଦୁନିଆରେ ନାହିଁ। ୟାକୁ ମଧ୍ୟ ସାପ କାମୁଡ଼ିକି 2 ଦିନ ପୂର୍ବରୁ ମୃତ୍ୟୁବରଣ କରି। ଆଉ ଛୋଟିଆ ମୋଟିଆ ସାପ କାମୁଡ଼ିନି ଆଜ୍ଞା, ଆମ ଓଡ଼ିଶାରେ ସବୁଠୁ ଅଧିକା ଜୀବନ ନେଉଥିବା ସାପ ଚିତି ସାପ। ଆପଣ ମାନେ ଯଦି ସାପ କାମୁଡ଼ିବାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଛୋଟିଆ କାମ କରିବେ। ଘର ବାଟ ପାଖରେ ଡକ୍ଟର ଫିନାଇଲ ଟିକେ ପକେଇଦେବେ। ଡକ୍ଟର ଫିନାଇଲ ମାନେ ଜାଣିପାରୁଛନ୍ତି ତ? ଏଇ ଯୋଉ ଫଟୋରେ ଦେଖୁଛନ୍ତି, ଏଇଟା ହଉଛି ଡକ୍ଟର ଫିନାଇଲ। ଡକ୍ଟର ଫିନାଇଲ ଟିକେ ପକେଇଦେଲେ ତା ଗନ୍ଧରେ କୌଣସି ପ୍ରକାର ସାପ, ଜୀବଜନ୍ତୁ ଆପଣଙ୍କ ଘରକୁ ପଶିବେ ନାହିଁ। ଫିନାଇଲ ପକେଇଲା ପରେ ବି ଯଦି ସାପ କାମୁଡୁଛି, ତାହେଲେ ତୁରନ୍ତ କୌଣସି ଝାଡ଼ ଫୁଙ୍କା ନ କରିକିନି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ ଆଉ ଗୋଟିଏ ଛୋଟିଆ ଇଞ୍ଜେକ୍ସନ ଲଗାନ୍ତୁ, ଯାହାର ନାଁ ହଉଛି ସ୍ନେକ୍ ଆଣ୍ଟିଭେନମ୍। ସେଇ ଇଞ୍ଜେକ୍ସନଟା ଲଗେଇଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଭଲ। ଆଉ ଏଇ ଭିଡିଓଟି ସବୁ ଓଡ଼ିଆ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର।